ସହସ୍ରାଧିକ ଅସହାୟମାନଙ୍କୁ କମ୍ବଳ ସହ ଗୀତା ପୁସ୍ତକ ଓ କ୍ୟାଲେଣ୍ଡର ବଣ୍ଟନ। ଇଂରାଜୀ ନବବର୍ଷ ଅବସରରେ ଶୁକ୍ରବାର ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ଟାଙ୍ଗୀ ଅଞ୍ଚଳର ସହସ୍ରାଧିକ ଅସହାୟ ତଥା ଗରିବ ଶ୍ରେଣୀର ଲୋକଙ୍କୁ କମ୍ବଳ ସହ ଭଗବତ ଗୀତା ପୁସ୍ତକ ବଣ୍ଟନ କରାଯାଇଛି। ଗୋବିନ୍ଦପୁର ପଞ୍ଚାୟତ ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ଓ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ତଥା ଟାଙ୍ଗୀସ୍ଥିତ ମା ସୁବର୍ଣ୍ଣ ବରାହୀଙ୍କ ମନ୍ଦିର ପ୍ରାଙ୍ଗଣରେ ବଣ୍ଟନ କାର୍ଯ୍ୟର ବିରାଟ ଆୟୋଜନ କରାଯାଇଥିଲା। ଟେଟ୍ରାହେଡ୍ରନ୍ ଗ୍ରୁପ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସିଦ୍ଧଗିରି ଆଶ୍ରମ ତଥା ଟ୍ରଷ୍ଟର ପ୍ରତିଷ୍ଠାତା ବାବାଜୀ ବିଶ୍ୱନାଥ ଦାସ ମହାରାଜ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ବିବୁଧେନ୍ଦୁ ଷଡ଼ଙ୍ଗୀ, ସାମାଜିକ କର୍ମୀ ବିଚିତ୍ରାନନ୍ଦ ସ୍ୱାଇଁ, ଶୁଭେନ୍ଦୁନାଥ ଷଡ଼ଙ୍ଗୀ, ଆକାଶ ପାତ୍ର, ଭରତ ସାହୁ ଓ ଅମୂଲ୍ୟ କୁମାର ବେଉରା ପ୍ରମୁଖ ଅଂଶଗ୍ରହଣ ପୂର୍ବକ ବଣ୍ଟନ କାର୍ଯ୍ୟରେ ସହାୟତା ଯୋଗାଇ ଦେଇଥିଲେ। ପ୍ରାୟ 1500 ଗରିବ ଲୋକେ ଉପକୃତ ହୋଇଥିବା ସୂଚନା ମିଳିଥିବା ବେଳେ ଶିକ୍ଷାକୁ ବ୍ୟବସାୟ ନୁହେଁ, ସେବା ଭାବେ ଗ୍ରହଣ କରିଥିବା ଟେଟ୍ରାହେଡ୍ରନ୍ ଅଧ୍ୟକ୍ଷ ଶ୍ରୀ ବେହେରାଙ୍କ ଏଭଳି ଜନହିତୈଷୀ କାର୍ଯ୍ୟକ୍ରମକୁ ବାବାଜୀ ବିଶ୍ୱନାଥ ଦାସଙ୍କ ସମେତ ଉପସ୍ଥିତ ବୃଦ୍ଧ ବୃଦ୍ଧା ଉଚ୍ଚ ପ୍ରଶଂସା କରିଥିଲେ। ସେଥିପାଇଁ ଧନ୍ୟବାଦ। ଏଠି ଯୋଉ ଲୋକମାନେ ଅଛନ୍ତି, ତାଙ୍କର ସମାଜ ପାଇଁ କିଛି କଣ୍ଟ୍ରିବ୍ୟୁସନ ଅଛି। ମୁଁ ଆପଣମାନଙ୍କୁ ଏତିକି କହିବି, ସବୁର ଲକ୍ଷ୍ୟ ନୁହେଁ ରାଜନୀତି। ଯଦି ଏ ପୃଥିବୀରେ ସବୁଠୁ ଖରାପ ଜିନିଷ କିଛି ଥାଏ, ସେ ହେଉଛି ରାଜନୀତି। ଯେତେ ଲୋକ ଭଲ ହେଇଥାଉ, ସେ ଯେଉଁଦିନ ରାଜନୀତିରେ ପାଦ ଦେଇଥାଏ, ସେ ସବୁଠୁ ଖରାପ ହେଇଯାଇଥାଏ। କାହିଁକି? ଲୋକଙ୍କର ଆଶା ଆକାଂକ୍ଷା ବହୁତ ବଢି ଯାଇଥାଏ। ମତେ କିଛି ଲୋକ କହିଲେ, ଆମେ ଆଧାର କାର୍ଡ ନେଇକି ଯିବୁ?" ମାନେ ରାଜନୀତିରେ ସେୟା ହୁଏ। ଆପଣ ଆଧାର କାର୍ଡ ନେଇକି ଆସିବେ, ଏ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ କାର୍ଡ ଅଛି, ସେ କାର୍ଡ ନେଇକି ଆସିଲେ ଆପଣ କମ୍ବଳ ପାଇବେ। ଆମେ ଏଠି ଦୁଇଟା ଟ୍ରଷ୍ଟ ମିଶିଛି। ବିଛା ଭାଇଙ୍କର ମଧ୍ୟ କିଛି ଅବଦାନ ଅଛି, ରମେଶ ନନାଙ୍କର ଅଛି। ସମସ୍ତଙ୍କର ମିଶିକି ଆମେ କିଛି ଗରିବ ଲୋକଙ୍କୁ କମ୍ବଳ ଦେବୁ। ୟା ପଛରେ କୌଣସି ରାଜନୀତି ନାହିଁ। ଯଦି ଆମେ ରାଜନୀତି କରିବା, ଆମେ କମ୍ବଳ ସହିତ ଗୋଟେ ଗୋଟେ ଖଣ୍ଡେ ଗୀତା ଦେବୁ ଆପଣଙ୍କୁ, ଯୋଉଟା ଆପଣ କହିଛନ୍ତି ବସୁଧୈବ କୁଟୁମ୍ବକମ୍। ତେଣୁ ସମସ୍ତେ ଆମେ ଗୋଟେ ପରିବାର ହେଇକି ରହିବା, ଭାରତ ମାତା କି ଜୟଗାନ କରିବା, ଭାରତର ନାଗରିକ ହେଇ କରିବା। ଆଜି ଲୋକ କଣ କରୁଛନ୍ତି? ପଇସା ରୋଜଗାର କରୁଛନ୍ତି। ସେ କହୁଛନ୍ତି, ମୋ ପୁଅ ପାଇଁ ରଖିବି, ମୋ ନାତି ପାଇଁ ରଖିବି, ମୋ ଅଣନାତି ପାଇଁ ରଖିବି। ସମାଜ ଆଜି ଏଭଳି କଳୁଷିତ ଅବସ୍ଥାରେ ପହଞ୍ଚିଛି। ବହୁତ ଲୋକ ବହୁତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ସେ ଭାବୁଛନ୍ତି ଆମେ 10ଟା ପିଢି ପାଇଁ ରଖିଦେଇ ଯିବା। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ହିନ୍ଦୁ ସମାଜରେ ବଞ୍ଚିଛନ୍ତି, ବାବା ଅଛନ୍ତି, ଗୀତାରେ ଯୋଉଟା ଅଛି, ସମସ୍ତ ଲୋକ, ଯଦି କେହି ମୁସଲମାନ ଥାନ୍ତି ବି, କେହି ମାଇଣ୍ଡ କରିବାର ନାହିଁ। ଗୀତା ପଢିଲେ ଆପଣ ବହୁତ କିଛି ଜାଣିବେ। ଆମର ଇଂରାଜୀ ନବବର୍ଷରେ ଗରିବ ଲୋକମାନଙ୍କୁ, ବୃଦ୍ଧା ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହା ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ଏବଂ ଟେଟ୍ରାହେଡ୍ରନ୍ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ହେଇଥିଲା। ଏହା ଆମ ପାଇଁ ବହୁତ ସୁନ୍ଦର ଜିନିଷଟା ଥିଲେ କି ଯୋଉ ସମୟରେ ଯୋଉ ଜିନିଷଟା ଯାହାକୁ ଦରକାର, ସେ ସମୟରେ ଏଇ ଜିନିଷଟା ଆମେ ଲୋକଙ୍କ ମଧ୍ୟରେ ପହଞ୍ଚେଇ ପାରୁଥିବାର ମାଧ୍ୟମ ହେଇପାରିଛୁ। ସେଥିପାଇଁ ଆମକୁ ନିଜକୁ ଆମ ସିଦ୍ଧେଶ୍ୱର ସାର୍ ଯାହା କଲେ, ଭଲ ଉନ୍ନତି କଲେ। ଯାଉ ପଞ୍ଚାୟତ, ଆମର ଟାଙ୍ଗୀ ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଯାହା ଠାକୁରଙ୍କ ଦିଅ ଦେବତା ଆମର ଅଛନ୍ତି, ସବୁ ମା ଭଉଣୀମାନଙ୍କୁ ଅନ୍ୟ ତ ବହୁତ ଉପକାର କରିଛନ୍ତି ଏଇ ଯେଉଁ ଜାଡ଼ ଥଣ୍ଡାରେ। ତାପରେ ବୃଦ୍ଧ ଲୋକଙ୍କୁ ସବୁ କମ୍ବଳ ଆଉ ବହି ଆଉ ଠାକୁରଙ୍କର ସ୍ଥାନର କ୍ୟାମେରା, ଏଇ ଯେଉଁ କ୍ୟାଲେଣ୍ଡର ସବୁ ବାଣ୍ଟିଛନ୍ତି। ଏତିକି ଅନୁରୋଧ କରି ଏଇ ପଞ୍ଚାୟତ ଆମର ବହୁତ ଉନ୍ନତି କରନ୍ତୁ, ମାଙ୍କୁ ଆଶୀର୍ବାଦ। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।